ଏଇଟା ଗୋଟେ ବିରିୟାନୀ ବାତ ହେଇଛୁ, ବହୁତ ସ୍ପେଶାଲ ଜିନିଷ ମଗା ହେଇଛି ଏଇଟା। କାରଣ ମୁଁ ଆଜି କହେ ମନ୍ଦ ଟିକେ ଚିକେନ ଗୁନା, ଏଇଟା ଦେଖ ଚିକେନ ଗୁନା ବହୁତ ଟେଷ୍ଟି ତ ଦିଶୁଛି ଏଇଟା, ତାର ଗ୍ରେଭି ବି ବହୁତ ଭଲ ଅଛି। ଓ କାଣା ଅଛି ହେମନ୍ତ? ବଟର ଚିକେନ ଦେଖ, ଉପରେ ସବୁ ବଟର ସ୍ପେଶାଲ ବଟର ଚିକେନ, ବଟର ଚିକେନ ବହୁତ ସ୍ପେଶାଲ ବିଜେଲ ଏଇଟା ମଗା ହେଇଛି। ତାପରେ ଇଞ୍ଜଡ଼ ଅଛି ତ ଇହାଦେ ଲେଗ୍ ପିସ୍ ବି ଅଛି ଦେଖ ଏଇଟା। ଓ କାଣା ଅଛି ହେମନ୍ତ? ପ୍ଲେନ୍ ରୁଟି, କୋଲ୍ଡ ଡ୍ରିଙ୍କ୍ସ।